ଲାଗେ ଏଟା ଗୋଟେ ଟାଉଟିଆ ଗୁଣ୍ଡା ବଟିଆ ଦେୟା କରିବା ତାର ଗୋଟେ ଡାଇଲଗ୍ ମୁଁ ସଙ୍ଗ ଆପଣଙ୍କୁ କହୁଛି ଆରେ ମୋ ନାଁ ହେଉଛି କୁକୁର ଶେଖର ବୋ ବୋ ମୁଁ ଚାହିଁଲେ ସମସ୍ତଙ୍କୁ କାଟି ଆଣିଦେବି କଟ କଟ କରି ଆଣିଦେବି ବୁଝିଲ ମୋ ନାଁ ଶୁଣିଲେ ଗର୍ଭବତୀ ଆମ୍ବୁଲାନ୍ସରେ ଯାଉଥିବା ଗର୍ଭବତୀ ମହିଳା ମଧ୍ୟ ତାର ପିଲା ଛୁଆ ଜନ୍ମ ହୋଇଯାଏ ଜାଣିଲ ମୋ ନାଁ ହେଉଛି କୁକୁର ଶେଖର ମାନେ ଦୁର୍ଗା ପ୍ରସାଦ ରଥ କହିଲେ ଦୁର୍ଗା ରଥ କହିଲେ ଚଳିବ ଆଉ ମୋର ଏଇଟା ଦ୍ୱିତୀୟ ଫିଲ୍ମ ନୂଆରେ ଦ୍ୱିତୀୟ କ୍ୟାରେକ୍ଟର ମୁଁ ରୋଲ୍ କରୁଛି ଯାହା ହଉ ଆପଣ ସୁଧାକର ବସନ୍ତଙ୍କର ମୁଁ ଗୋଟେ ପେସାଦାର କଳାକାର କିନ୍ତୁ ଫିଲ୍ମର ସୁଯୋଗ ମିଳିନଥିଲା ବହୁତ ଦିନ ପରେ ଭଗବାନଙ୍କ ଦୟାରୁ କଟକ ଭୁବନେଶ୍ୱରଙ୍କର ବହୁତ ଡାଇରେକ୍ଟର ସୁଧାକର ବସନ୍ତଙ୍କର ମୋ ଗୋଟେ ନଜର ପଡ଼ିଲା ସେଥିପାଇଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଆଉ ଯାହା ହଉ ମାନେ ଏଇଭଳିଆ ପିକ୍ଚର୍ ଗୋଟେ ଯେଉଁ ପିକ୍ଚର୍ ହିଟଲର ଯେଉଁ ପିକ୍ଚର୍ଟି ବର୍ତ୍ତମାନ ଗୋଟେ ହେଲା ସେଠାରେ ମାନେ ପୁରା ଦେଖିବା କହିବାକୁ ଗଲେ ପୁରା ଏଇଟା ଡ୍ରାମାଟିକାଲ ଫୁଲ୍ଲି ମାନେ ଗୋଟେ ରୋମାଞ୍ଚ ମାନେ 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 ସରପଞ୍ଚକୁ ଧରିକି ହିଟଲର ମାନେ ଏମିତି ନା ନା କମେଡ଼ି ନା ନେଗେଟିଭ ନା ଆପଣମାନେ ତାହେଲେ ସବୁ ଜିନିଷ ପାଇପାରିବେ ଦେଖିପାରିବେ ଆଉ ସେଇଥିରେ ମୋତେ ଗୋଟେ କ୍ୟାରେକ୍ଟର ରୋଲ୍ ଗୋଟେ ଲିଡ୍ ମାନେ କ୍ୟାରେକ୍ଟର ରୋଲ୍ ଯେଉଁଟା ମିଳିଲା କି ମାନେ କମେଡ଼ି ପ୍ଲସ୍ ନେଗେଟିଭ ଯାହା ହଉ ସେ ରୋଲ୍ଟା କରିଛି ମୁଁ ଆଶା କରୁଛି ମୋର ଦର୍ଶକ ମାନେ ଅଲ୍ ସବୁ ଅଲ୍ ଓଡ଼ିଶା ଦର୍ଶକମାନଙ୍କୁ ମୋର ଅନୁରୋଧ ମାନେ ଏତେ ଦିନ ପରେ ଯେଉଁ ସ୍କୋପ୍ ପାଇଥିବା ମୁଁ ମାନେ ବହୁତ ନିଜକୁ ଗର୍ବିତ କରୁଛି ଆଉ ମାନେ ଆଚ୍ଛା ଆଚ୍ଛା ଠିକ୍ ଅଛି ମାନେ ଯେଉଁଟା ମୁଁ କମେଡ଼ି ନେଗେଟିଭ କ୍ୟାରେକ୍ଟର ଯେଉଁଟା କରୁଛି ଜଷ୍ଟ ଲାଇକ୍ ଏଇଟା ଗୋଟେ ଟାଉଟିଆ ଗୁଣ୍ଡା ବଟିଆ ଦେୟା କରିବା ତାର ଗୋଟେ ଡାଇଲଗ୍ ମୁଁ ସଙ୍ଗ ଆପଣଙ୍କୁ କହୁଛି ଆରେ ମୋ ନାଁ ହେଉଛି କୁକୁର ଶେଖର ବୋ ବୋ ମୁଁ ଚାହିଁଲେ ସମସ୍ତଙ୍କୁ କାଟି ଆଣିଦେବି କଟ କଟ କରି ଆଣିଦେବି ବୁଝିଲ ମୋ ନାଁ ଶୁଣିଲେ ଗର୍ଭବତୀ ଆମ୍ବୁଲାନ୍ସରେ ଯାଉଥିବା ଗର୍ଭବତୀ ମହିଳା ମଧ୍ୟ ତାର ପିଲା ଛୁଆ ଜନ୍ମ ହୋଇଯାଏ ଜାଣିଲ ମୋ ନାଁ ହେଉଛି କୁକୁର ଶେଖର ମାନେ ଆଜି ଶୁଭ ମୁହୂର୍ତ୍ତ ପାଇଁ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏତେ ଦିନ ପରେ ଯେମିତି ସମୟ ପରେ ଯଦି ସମୟ ଦୁଃଖ ଯାଏ ସୁଖ ଆସେ ମୁଁ ପୂର୍ବେ ଆଗରୁ